ଏହା ହେଉଛି ଗୋଟିଏ କାହାଣୀ କୋଲେରା ବା ହଇଜା ରୋଗର। ଏ ହଇଜା ରୋଗ ମୋ ଗାଁକୁ କିପରି ପୁରା ପରିବର୍ତ୍ତନ କରିଦେଲା। ଏହି ହଇଜା ଜୀବାଣୁଟି ଦେଖିବାକୁ ସିନା ବହୁତ ଛୋଟ, କିନ୍ତୁ ଏହା ପାଣି ଦ୍ୱାରା ବ୍ୟାପି ବହୁତ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ଆମେ ଅନୁଭବ କଲୁ ଯେ ସ୍ତ୍ରୀ ଲୋକମାନେ ପାଣିରେ ହଇଜା ଜୀବାଣୁକୁ ନେଇକି ଯାଉଛନ୍ତି। କିଛି ତାର ଗୋଡ଼ରେ ହଇଜା ଜୀବାଣୁକୁ ନେଉଛି। ପରେ ହାତ ଧୋଇନଥିବା ବ୍ୟକ୍ତି ଆଉ ଜଣଙ୍କୁ ଏହା ଆକ୍ରମଣ କରୁଛି। ଆମର ପାଣିରେ, ଖାଦ୍ୟରେ ଆଉ ହାତ ସାହାଯ୍ୟରେ ଏହି ଜୀବାଣୁ ବ୍ୟାପୁଛି। ଏହା ଏତେ ଶୀଘ୍ର ବ୍ୟାପୁଥିଲା ଯେ ମୋ ବାପା ସକାଳୁ ବହୁତ ଅସୁସ୍ଥ ହୋଇଗଲେ। ତାଙ୍କର ପାଣି ଭଳିଆ ଝାଡ଼ା ଓ ବାନ୍ତି ହେଲା। ମୁଁ ବହୁତ ଡରିଗଲି ଓ ମୁଁ ସାହାଯ୍ୟ ମାଗିବାକୁ ବାହାରି ପଡ଼ିଲି। ମୁଁ କେବେ ଏତେ ବ୍ୟସ୍ତ ହୋଇନଥିଲି। ବହୁତ ତରତରରେ ଯାଇ ମୁଁ ମୋ ବାପାଙ୍କୁ ନିକଟସ୍ଥ ହଇଜା ଚିକିତ୍ସା କେନ୍ଦ୍ରକୁ ନେଲି। ସେଇଠି ଆମେ ପ୍ରଥମେ ଗୋଟିଏ ଭିନ୍ନ ପାନୀୟ ବା ସରବତ ତାଙ୍କ ପାଇଁ ତିଆରି କଲୁ, ଯେଉଁଥିରେ କି ଆମେ ପ୍ରଥମେ ପାଣିକୁ ସୁରକ୍ଷିତ କଲୁ। ପ୍ରଥମେ ଆମେ ପାଣିକୁ ଛାଣିଲୁ, ତାପରେ ଏହାକୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟେଇଲୁ। ତାପରେ ସେହି ସୁରକ୍ଷିତ ପାଣିକୁ ଅଧା ଚାମଚ ଲୁଣ ଆଉ 6 ଚାମଚ ଚିନି ମିଶାଇଲୁ। ମୁଁ ବାପାଙ୍କୁ ନିଜ ଆଖି ଆଗରେ ଚାଲିଯିବା ପରିଆ ଅବସ୍ଥାରେ ଦେଖୁଥାଏ, କିନ୍ତୁ ଏହି ପାନୀୟକୁ ସେବନ କଲା ପରେ ତାଙ୍କୁ ଟିକିଏ ବଳ ଆସିଥିଲା। ନର୍ସ ଦିଦି ମୋତେ ବୁଝାଇଲେ, ଏଠାରେ ଯେତେ ଜଣ ସେହି ହଇଜା ଭୂତାଣୁକୁ ସେବନ କରିବେ ବାପା ଭଳିଆ ଅସୁସ୍ଥ ହୋଇଯିବେ। ତେଣୁ ମୋତେ ଏବେ ମୋର ଗାଁକୁ ସୁରକ୍ଷିତ ପାଣି ବ୍ୟବସ୍ଥା କରିବାକୁ ପଡ଼ିବ। ସମସ୍ତଙ୍କୁ ଜାଗ୍ରତ କରିବାକୁ ପଡ଼ିବ କି ଏହି ହଇଜା ରୋଗରୁ କେମିତି ରକ୍ଷା ପାଇବେ। ଦେଖିଲି ଗୋଟେ ଝିଅ ପାଣି ନେଇକି ଯାଉଛି। ମୁଁ ସେ ପାଣିରେ କ୍ଲୋରିନ୍ ଡ୍ରପ୍ ପକାଇ ଅଧା ଘଣ୍ଟା ଅପେକ୍ଷା କଲି। ତାପରେ ମୁଁ ଦେଖିଲି ଗୋଟେ ଲୋକ ହାତ ନ ଧୋଇ ଖାଇବାକୁ ଯାଉଥିଲା। ସେ ଜାଗାରେ ମୁଁ ତାଙ୍କୁ ହାତ ସଫା କରି ସାବୁନରେ ଧୋଇ ଖାଇବାକୁ କହିଲି। ତାପରେ ମୁଁ ଦେଖିଲି ଗାଁ ଲୋକମାନେ ଶୌଚ ଯାଇଥିଲେ, ଯେଉଁଟାକି ନଦୀର ଅତି ପାଖରେ ଥିଲା। ଅତି କମରେ 30 ମିଟର ଦୂରରେ ଗୋଟେ ପାଇଖାନା ତିଆରି କରିବାକୁ ଓ ତାକୁ ବ୍ୟବହାର କରିବାକୁ କହିଥିଲି। ଏହା ଆମ ଗାଁକୁ ସଫା ରଖିବାରେ ବହୁତ ସହଯୋଗ କଲା। ମୁଁ ଦେଖିଲି ଗୋଟେ ମା ମଇଳା ହାତରେ ବିନା ଧୋଇ ପନିପରିବା, ଫଳ ଇତ୍ୟାଦିକୁ ଖାଇବା ପାଇଁ ବ୍ୟବହାର କରୁଛନ୍ତି। ସେଇଠି ମୁଁ ତାଙ୍କୁ ପନିପରିବା, ଫଳ ଧୋଇକି ଚୋପା ଛଡ଼େଇକି ଗରମ ଖାଦ୍ୟ ଖାଇବା ପାଇଁ ଓ ଖାଦ୍ୟକୁ ସବୁବେଳେ ଢାଙ୍କିକି ରଖିବା ପାଇଁ କହିଥିଲି। ମୁଁ ମୋର ସମଗ୍ର ଗାଁରେ ଏହାର ପ୍ରଚାରରେ ଖୁସି ଯେ ମୋ ଗାଁ ଗୋଟେ ସୁସ୍ଥ ଗାଁରେ ପରିଣତ ହୋଇପାରିଛି। ଏବେ ଆମ ଗାଁର ସମସ୍ତେ ସୁରକ୍ଷିତ ପାଣି ପିଉଛନ୍ତି, ପାଇଖାନା ବ୍ୟବହାର କରୁଛନ୍ତି, ଶୌଚ ପରେ ହାତ ଧୋଉଛନ୍ତି। ସମସ୍ତେ ପନିପରିବା, ଫଳ ଧୋଇକି ଚୋପା ଛଡ଼େଇକି ଗରମ ଖାଉଛନ୍ତି ଓ ଖାଇବା ଆଗରୁ ହାତ ଧୋଉଛନ୍ତି। ଏହି ବାର୍ତ୍ତାଗୁଡ଼ିକୁ ଆପଣମାନେ ବି ନିଜ ନିଜ ଜୀବନରେ ବ୍ୟବହାର କରନ୍ତୁ ଓ ସମସ୍ତଙ୍କୁ ସଜାଗ କରନ୍ତୁ ଓ ନିଜ ଗାଁକୁ ଏହି ହଇଜା ରୋଗରୁ ମୁକ୍ତ ରଖନ୍ତୁ।